ଜେଜେ କ'ଣ କରିଛୁ? କିଛି ନାହିଁ ରେ ନାତିଆ, ଆରେ ଗୋଟେ ବହି ପଢ଼ୁଥିଲି। ତୁ କ'ଣ ଏଯାଏ ଶୋଇନୁ? ନାଇଁ ପରେ, ଆଜି ମୋତେ ନିଦ ମିଳୁନି, ସେଇଥିପାଇଁ ତୁମ ପାଖକୁ ଆସିଲି। ଆଉ ଜେଜେ, ଆଜି ଗୋଟେ ଗପ କହୁନ ଶୁଣିବି। ଆରେ କି ଗପ କହିବି ରେ ନାତିଆ, ଏବେ ମୋତେ ଗପ କହିବାକୁ ସମୟ ନାହିଁ। ଗୋଟେ କୁହ, ତୁମେ ଜେଜେଟି, ତୁମେ ମୋତେ ଗପ କହିବା କଥା ନା ନାଇଁ? ଆଚ୍ଛା, ଖାଲି ଗପ ଶୁଣିବୁ ନା କିଛି କାମରେ ଲଗେଇବୁ? ଜେଜେ, କାମରେ ପୁଣି କ'ଣ ଲଗେଇବି? ଆରେ ଆମ ପିଲାବେଳେ ଆମେ କେତେ କାହାଣୀ ଆଉ ଗପ ସବୁ ଜେଜେ ମା ଆଉ ଜେଜେ ବାପାଠୁ ଶୁଣୁଥିଲୁ ରେ, ଆଉ ଖାଲି ଶୁଣୁନଥିଲୁ, ସେସବୁ କାମରେ ବି ଲଗାଉଥିଲୁ। ହଉ, ମୁଁ କାମରେ ଲଗେଇବି ଆଉ, କୁହ। ହଉ, ତୁ କେବେ ବଡ଼ମାନଙ୍କ କଥା ଶୁଣୁନୁ, ବଡ଼ମାନଙ୍କ କଥା କେତେ ଯେ କାମରେ ଆସେ, ଏ ଗପ ଶୁଣିଲେ ତୁ ଜାଣିପାରିବୁ। ଶୁଣୁ, ଗୋଟେ ଗାଁରେ ଗୋଟେ ବିଧବା ସ୍ତ୍ରୀ ଲୋକ ରହୁଥିଲା। ତାର ଗୋଟେ ପୁଅ ଥିଲା, ଯାହାର ନାଁ ଭୋଳା ଥିଲା। ଭୋଳା ବହୁତ ଦୁଷ୍ଟ ଥିଲା, ସେ ଜମା ତା ମାଆର କଥା ଶୁଣୁନଥିଲା। ଦିନେ କ'ଣ ହେଲା, ଭୋଳାର ମାଆ ତା ଝିଅ ପାଖକୁ ତାକୁ ପଠେଇଲା, ଯିଏକି ଆଉ ଗୋଟିଏ ଦୂର ଗାଁରେ ରହୁଥିଲା। କିନ୍ତୁ ତା ମା ତାକୁ କହିଲା, ଏକୁଟିଆ ଯା ନା, କାହାକୁ ସାଙ୍ଗରେ ନେଇକି ଯା, କାରଣ ରାସ୍ତାରେ ଗୋଟେ ଜଙ୍ଗଲ ପଡ଼ିବ ଯେଉଁଟାକି ଭାରି ବିପଦପୂର୍ଣ୍ଣ, ସେଠି ବହୁତ ଜୀବଜନ୍ତୁ ସହିତ ସାପ ବି ରୁହନ୍ତି। କିନ୍ତୁ ଭୋଳା ତା କଥା ମା ଜମା ଶୁଣିଲାନି, ଆଉ ମିଛରେ କହିଲା ଯେ ତା ସାଙ୍ଗେ କେହି ଯିବାକୁ ରାଜି ହେବେନି। ସତ କଥା ହେଲା, ସିଏ ଏକୁଟିଆ ଯିବାକୁ ଚାହୁଁଥିଲା। ଭୋଳାର ଜିଦ୍ ଦେଖି ତା ମା କହିଲା, ଠିକ୍ ଅଛି, ଏକୁଟିଆ ଯିବାକୁ ଯଦି ଚାହୁଁଛୁ ତାହେଲେ ଯା, କିନ୍ତୁ ତତେ ମୋର ଗୋଟେ କଥା ମାନିବାକୁ ପଡ଼ିବ। ଭୋଳା ପଚାରିଲା, କେଉଁ କଥା? ମା କହିଲା, ମୁଁ ଯାହା ଦେବି ତାକୁ ତୋ ସହ ନେବାକୁ ପଡ଼ିବ। ତାପରେ ତା ମା ଗୋଟେ ଡବାରେ କିଛି କର୍ପୂର ରଖିଲା, ଆଉ ଗୋଟେ ବଡ଼ କଙ୍କଡ଼ାକୁ ସେ ଡବା ଭିତରେ ରଖିଦେଲା। ତାକୁ ନେଇ ଭୋଳାର ଖାଇବା ଥଳିରେ ରଖି ତାକୁ ନେବାକୁ କହିଲା, ଆଉ କହିଲା, ପୁଅ, ଆକୁ ଜମା ଫୋପାଡ଼ିବୁନି, ଇଏ ତତେ ନିଶ୍ଚୟ ସାହାଯ୍ୟ କରିବ ଯେବେ ତତେ ଦରକାର ପଡ଼ିବ। ହେଲେ ଜେଜେ, ଗୋଟେ ଛୋଟ କଙ୍କଡ଼ା କେମିତି ଜଣକୁ ସାହାଯ୍ୟ କରିପାରିବୁ? ଆରେ ପୁରା ଗପ ଶୁଣି ସାରେ, ତାପରେ ଜାଣିବୁ। ଆରେ ଛୋଟ ହଉ କି ବଡ଼, ସମସ୍ତେ ସାହାଯ୍ୟରେ ଆସିପାରନ୍ତି ରେ। ଆଚ୍ଛା ହଉ, ଠିକ୍ ଅଛି, କୁହ। ଭୋଳା କହିଲା, ଆରେ ମା, ଏ ଛୁଆଙ୍କ ପରି କ'ଣ ହେଉଛୁ, ଏ କଙ୍କଡ଼ାଟା ମୋର କିଏ ସାହାଯ୍ୟ କରିବ, ପୁଣି ସିଏ ଡବାରେ ବନ୍ଦ ଅଛି। ମା କହିଲା, ଦେଖ ପୁଅ, ମୁଁ ଯେମିତି କହୁଛି ସେଇ ହିସାବରେ ତତେ ଯିବାକୁ ପଡ଼ିବ, ନହେଲେ ଯା ନା। କିନ୍ତୁ ଭୋଳା ତା ଭଉଣୀକୁ ଦେଖିବାକୁ ଭାରି ଇଚ୍ଛା କରୁଥିଲା, ତେଣୁ ସେ ରାଜି ହେଇଗଲା, ଆଉ ଭୋଳା ବାହାରି ପଡ଼ିଲା ନିଜ ଭଉଣୀ ପାଖକୁ। ତ ଭୋଳା ବାଟରେ ଯାଉ ଯାଉ ସେଇ ବଡ଼ ଜଙ୍ଗଲ ଆସିଲା। ଭୋଳା ଡରି ଡରି ଆଗକୁ ଚାଲିଲା। କିଛି ବାଟ ଗଲା ପରେ ତାକୁ ଭୋକ ଲାଗିଲା, ତେଣୁ ସିଏ ଗୋଟେ ଗଛ ତଳେ ବସିଲା, ଆଉ ତା ଥଳିରୁ ଖାଇବା ବାହାର କରି ଖାଇଲା। ଖାଇସାରିବା ପରେ ତାକୁ ଜୋରରେ ନିଦ ମାଡ଼ିଲା, ତେଣୁ ସେ ଖାଇବା ଥଳିକୁ ରଖି ସେହି ଗଛ ମୂଳେ ଶୋଇପଡ଼ିଲା। କିଛି ସମୟ ପରେ ସେ ଗଛ ତଳେ ରହୁଥିବା ସାପ ବାହାରିଲା, ଆଉ ସେ ଭୋଳାକୁ ସେଠି ଦେଖି ଭାରି ରାଗିଗଲା। ସେ ରାଗିକି ତାକୁ ଚୋଟ ମାରିବାକୁ ଯାଉଥିଲା, ଠିକ୍ ସେତିକି ବେଳେ ତାକୁ କର୍ପୂରର ଗନ୍ଧ ଆସିଲା, ଆଉ ସେ ସେହି ଡବାକୁ ଚୋଟ ମାରିଲା। ଦୁଇ ତିନି ଥର ଚୋଟ ମାରିଲା ପରେ ସେ ଡବା ଖୋଲିଗଲା, ଆଉ ସେ ଡବାରୁ ସେ ବଡ଼ କଙ୍କଡ଼ା ବାହାରି ସେ ସାପର ମୁଣ୍ଡକୁ ଗୋଟିଏ ଥରକେ କାଟିକି ଛିଡ଼େଇ ଦେଲା, ଆଉ ସେତିକି ବେଳେ ଭୋଳାର ନିଦ ଭାଙ୍ଗିଗଲା। ଆଉ ସେଠାରେ ମରି ପଡ଼ିଥିବା ସାପକୁ ଦେଖି ଡରିଗଲା, କିନ୍ତୁ ଯେତେବେଳେ ସିଏ ଡବାକୁ ଦେଖିଲା ଆଉ କଙ୍କଡ଼ାକୁ ଦେଖିଲା, ସେ ସବୁକିଛି ବୁଝିପାରିଲା, ଆଉ ତାକୁ ତା ମା କଥା ମନେ ପଡ଼ିଲା ଯେ କାଇଁ ତାକୁ ସେ ଏକୁଟିଆ ଛାଡ଼ୁନଥିଲେ। ସେ ଭାବିଲା, ଯଦି ସେ ଆଜି ତା ମାଆର କଥା ଶୁଣିନଥାନ୍ତା ତେବେ ଆଜି ବଞ୍ଚିପାରିନଥାନ୍ତା। ସେ ବୁଝିପାରିଲା ଯେ ବଡ଼ମାନଙ୍କ କଥା ସବୁବେଳେ ମାନିବା କଥା, କାରଣ ସେ ହିଁ ଅଟନ୍ତି ଆମର ଏକମାତ୍ର ମାର୍ଗଦର୍ଶକ। ତାହେଲେ ନାତିଆ, ଏଥିରୁ ତୁ କ'ଣ ବୁଝିଲୁ କହିଲୁ? ଜେଜେ, ମୁଁ ଏଥିରୁ ଇଏ ବୁଝିଲି, ସବୁବେଳେ ବଡ଼ମାନଙ୍କ କଥା ମାନିବା କଥା। ହଁ ରେ ନାତି ଟୋକା, ତେଣୁ ଆଜିଠୁ ତୋ ବାପା ଆଉ ବୋଉ ଯାହା କହିବେ ତାକୁ ମାନି ଚଳିବୁ, ବୁଝିଲୁ? ସିଏ ତ ମଙ୍ଗଳ ପାଇଁ କହନ୍ତି ରେ। ହଉ, ତେବେ ଏଥିରେ ମାନିବି ଆଉ। ସାଙ୍ଗେ ମାନେ
ତୁମେ ଆମ କାର୍ଟୁନ ଭିଡିଓ ସବୁ ଦେଖୁଛ ହେଲେ ଆମ ଚ୍ୟାନେଲକୁ କେହି ସବସ୍କ୍ରାଇବ କରୁନ। ଯଦି ସବସ୍କ୍ରାଇବ ନ କରିବ ବାକି ଭିଡିଓ ଯୋଉ ପଡିବ କେମିତି ଦେଖିବ? ତେଣୁ ଏ ସାଇଡରେ ଥିବା ଆଇକନକୁ କ୍ଲିକ୍ କରି ସବସ୍କ୍ରାଇବ କରନ୍ତୁ, ଆଉ ବେଲ୍ ଆଇକନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ କୁ ଅନ୍ କରନ୍ତୁ। ମୁଁ ବହୁତ ଜଲ୍ଦି ଆଉ ଗୋଟେ ଭିଡିଓରେ ଆସିବି।